पायखाना अर्थ चलु करबा पई मसुधा षडयंत्र करुछंती प्रशासनिक अधिकारी हिताधिकारी हेउछंती हंतसंत हेले नाली फिता तळे अटकी रहिछि पई आमे कहुछु फोनी महाबात्या परे भांगी जाइथिबा पायखाना कु सजाडीबा पई आसीथिबा टंका कथा सरकार हिताधिकारी को पई टंका पठाइछंती हेले टंका न पई भोंगा पायखाना को व्यवहार करि परुनाती हिताधिकारी आउ पदरे पड़िछि पुरी जिला प्रशासन रो पारिबा पुनिया भल करि नजर पकंतु ए दस्तावेज उपरे जिला जल ओ परिमल मिशन विभाग पक्षरु पुरी स्टेट बैंक ऑफ इंडिया मैनेजर को होइतिबा ए चिट्ठी खोली दैछि प्रशासन रो असली चित्र चिट्ठी रे उल्लेख रहिछि जे 2019 मसिया फोनी बात्यारे क्षयक्षति होइतिबा शौचालय रो मरामति पई 10टी ब्लॉक रो अकाउंट को 4 कोटि टंका पठाइछन्ति सरकार फोनी बात्यारे शौचालय गुडीको जदि सिभियर क्षति होइतिबो 5000 किबा जदि आंशिक क्षति होइतिबो तबे 2500 टंका हिताधिकारी मानंकु प्रदान करा जिवो हेले ई टंका खर्च न होई एबे भी पड़ी रहिछि आउ नजर पकांतु ए दृश्य उपरे केमिति फोनी बात्या परे लोकंक पाइखाना गुडीको भांगि जाइथवा बळे एहा व्यवहार उपयोगी होई परु नाही हमर लाटिन दिथले ଲାଟିନ୍ ଦେବାକୁ ଆଜ୍ଞା ବର୍ତ୍ତମାନ ସେମାନେ ତିଆରି ହେଲେ ଯାହା ଯେମିତି ଇଏ କରିକିରି କରିଥିଲେ ଫନି ବାତ୍ୟାରେ ଆଜ୍ଞା ଉଡ଼ିଗଲା ଛପର ଫପର ଗେଟ୍ କବାଟ ଉଡ଼ିଗଲା ଆଜ୍ଞା ଆମେ ଲାଟିନ୍ ବ୍ୟବହାର କରିପାରୁନୁ ସରକାର ଆଜ୍ଞା କହିଥିଲେ 5000 କି 3000 ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ ବୋଲି ସେତକ ଆଜ୍ଞା ଆମକୁ ସହାୟତା ମିଳିପାରୁନି କି ଆମେ ଆଜ୍ଞା ଉପକୃତ ହୋଇପାରୁନୁ ଇଏ ତ ମିଳିବା ତ ଦୂରର କଥା ଆଜି ପର୍ଯ୍ୟନ୍ତ ହେଲା ଇନଭେଷ୍ଟିଗେସନ୍ ହେଉନି ଏ ଜିଲ୍ଲା ପ୍ରଶାସନ କ'ଣ କରୁଛି ୟାକୁ କେମିତି ଏ ପ୍ରଶାସନ ସମ୍ମୁଖୀନ କରିବ ଏବଂ ଲୋକମାନଙ୍କର ସମସ୍ୟାକୁ ଦୂରୀଭୂତ କରିବ ଏଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ ତଥା ଏ ପଞ୍ଚାୟତ ତରଫରୁ ଆମେ ବିନମ୍ର ଅନୁରୋଧ କରୁଛୁ ଅସ୍ତରଙ୍ଗ ବ୍ରହ୍ମଗିରି ଡେଲାଙ୍ଗ କାକଟପୁର କଣାସ ନିମାପଡ଼ା ପୁରୀ ସଦର ଓ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳ ପାଇଁ ବ୍ୟବରାଦ ହୋଇଛି ପାଖାପାଖି 4 କୋଟି ଟଙ୍କା ହେଲେ ଏହି ଅର୍ଥ ପହଞ୍ଚି ପାରୁନି ଲୋକଙ୍କ ପାଖରେ ସବୁ ଦୁର୍ନୀତି ଠାରୁ ବଳିଗଲା ଶୌଚାଳୟ ମରାମତି ଦୁର୍ନୀତି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାର 10ଟି ବ୍ଲକକୁ ପ୍ରାୟ 4 କୋଟି ଟଙ୍କା ଆସିଥିଲା ଶୌଚାଳୟ ମରାମତି ପାଇଁ କିନ୍ତୁ ସେ 4 କୋଟି ଟଙ୍କା ଏବେ ବ୍ଲକର ଅଧିକାରୀଙ୍କ ମାନଙ୍କ ପାଖରେ ପଡ଼ି ରହିଥିବା ଅର୍ଗସ ହାତରେ ଲାଗିଛି ଦସ୍ତାବିଜ ସେପଟେ ବାସ୍ତବରେ ଗ୍ରାଉଣ୍ଡ ଚିତ୍ର ଉପରେ ନଜର ପକାନ୍ତୁ କିଭଳି ଶୌଚାଳୟ ସମ୍ପୂର୍ଣ୍ଣ ଜରାଚିହ୍ନ ଅବସ୍ଥାରେ ପଡ଼ି ରହିଛି କାହାର ଛପର ଉଡ଼ିଯାଇଛି ତ ଆଉ କାହାର ଦ୍ୱାର ନାହିଁ ଆଉ କାହାର ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇ ନଷ୍ଟ ହୋଇଛି ଫଳରେ ବାହାରେ ଏବେ ମଳତ୍ୟାଗ କରୁଛନ୍ତି ଗାଁ ଲୋକେ ମହାବାତ୍ୟା ଫନିକୁ 1 ବର୍ଷ ବିତି ଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତଙ୍କ ପାଖରେ ଏବେ ଅପହଞ୍ଚ ପାଇଖାନା ତେବେ ପାଇଖାନା ନଥିବାରୁ ବାହାର ଜାଗାକୁ ପାଇଖାନା ଭାବରେ ବ୍ୟବହାର କରୁଛନ୍ତି ସାଧାରଣ ଲୋକ ତେବେ ସରକାରଙ୍କ ପକ୍ଷରୁ ଆସିଥିବା ପାଇଖାନା ସହାୟତା ରାଶି ଗଲା କୁଆଡ଼େ ତାହା ଏବେ ତଦନ୍ତ ସାପେକ୍ଷ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଶୌଚାଳୟର ଅର୍ଥରାଶି ସମ୍ପର୍କରେ ହିତାଧିକାରୀ ଜାଣିଛନ୍ତି ନା ଏନେଇ ଲୋକଙ୍କୁ କୌଣସି ସରକାରୀ ବାବୁ ଜଣାଇଛନ୍ତି ଯାହାଫଳରେ ଏହା ଭିତରେ ଏକ ବଡ଼ ଦୁର୍ନୀତିର ଗନ୍ଧ ବାହାରି ହେଉଥିବାର ଅଭିଯୋଗ ହୋଇଛି ସେପଟେ ଏନେଇ କ'ଣ କହୁଛନ୍ତି ଜନପ୍ରତିନିଧି ଓ ଜିଲ୍ଲାପାଳ ନଜର ପକାନ୍ତୁ ସେଟା ମୁଁ ଦେଖିକରି ଡିପାର୍ଟମେଣ୍ଟ ପାରି ଖାଇପାରେ ଏଯାବତ ତ ଖର୍ଚ୍ଚ ହୋଇନି ତାପରେ ଯେଉଁ କରୋନା ଆସିଲା ଏଇଟା 2 ଫେବୃଆରୀ ଆସିଥିଲା ଖର୍ଚ୍ଚ ତ ଏବେ ସବୁ ଖର୍ଚ୍ଚ ହେବ କ'ଣ ଅଛି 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 ଜିଲ୍ଲା ପ୍ରଶାସନ ଦୃଷ୍ଟିରୁ ଅବଗତ ଯେ କୋଭିଡ ଯୋଗୁଁ ସେଟା ଖର୍ଚ୍ଚ ହୋଇପାରିନି କୋଭିଡ ଚାଲିଲେ ଆସ୍ତେ ଆସ୍ତେ ଖର୍ଚ୍ଚ ହୋଇଯିବ ମହାବାତ୍ୟା ଫନିକୁ 1 ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ମିଳିପାରିନାହିଁ ଘର ଭଙ୍ଗା ସହାୟତା ରାଶି ଅନ୍ୟପଟେ ଫନିରେ ଭାଙ୍ଗି ଯାଇଥିବା ପାଇଖାନା ନିର୍ମାଣ ପାଇଁ ଆସିଥିବା ସ୍ୱଚ୍ଛ ଭାରତ ମିଶନରେ 4 କୋଟି ଟଙ୍କା ମଧ୍ୟ ଏଯାବତ ଖର୍ଚ୍ଚ ହୋଇନାହିଁ ଯାହାକୁ ନେଇ ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ ବ୍ରହ୍ମଗିରିରୁ କାଳଚରଣ ସାହୁ ଓ ପୁରୀରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍